ପିଲାମାନେ ଆମେ 12ଟି କାରଣ ବିଷୟରେ ଜାଣିଲେ ରୁଷ ବିପ୍ଳବର କାରଣ। ଏବେ ବିପ୍ଳବର ସୂତ୍ରପାତ କେମିତି ହୋଇଥିଲା ନା ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଠିକ ନଥିଲା, ଲୋକମାନେ ଖାଇବାକୁ ପାଉନଥିଲେ, ଯାହାଫଳରେ ସେମାନେ ବିକ୍ଷୋଭ କରିବା ପାଇଁ ରାସ୍ତାଘାଟକୁ ଓହ୍ଲାଇ ଆସିଲେ। ଯାହାଫଳରେ 1917 ମସିହା ମାର୍ଚ୍ଚ ମାସ 8 ତାରିଖରେ ପ୍ରାୟ 1 ଲକ୍ଷ ଲୋକ ପେଟ୍ରାଗାର୍ଡ ସହରର ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କଲେ। ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ହେଲା। ସରକାର ନିଶ୍ଚିତ ଭାବରେ କିଛି ଦମନମୂଳକ ପନ୍ଥା ଅବଲମ୍ବନ କରିଥିଲେ। ତାହା ମଧ୍ୟ ହୋଇଥିଲା। ଯାର ଦ୍ୱିତୀୟ ନିକୋଲାସଙ୍କର ସୈନ୍ୟମାନଙ୍କୁ ଦ୍ୱିତୀୟ ନିକୋଲାସ ସେ କ'ଣ କଲେ ନା ଗୁଳି ଚାଳନା କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସୈନ୍ୟମାନେ ଯାରଙ୍କ କଥା ନ ମାନି ସେମାନେ ବିକ୍ଷୋଭକାରୀଙ୍କ ସହିତ ଆସି ଯୋଗଦାନ କରିଥିଲେ। ସେତେବେଳେ ଯୋଉ ଡୁମା ସେ ଭଙ୍ଗ ହୋଇଥିଲା। ବିପ୍ଳବୀ ମାନେ ବଳ ପ୍ରୟୋଗ ପୂର୍ବକ ଜାର୍ ଓ ତାଙ୍କ ସରକାରଙ୍କୁ କ୍ଷମତାରୁ ହଟାଇ ମାର୍ଚ୍ଚ ମାସ 12 ତାରିଖରେ ଏକ କାମଚଳା ସରକାର ପ୍ରତିଷ୍ଠା କରିଥିଲେ। ଜାର୍ଙ୍କୁ ରାଜଗାଦୀ ତ୍ୟାଗ କରିବା ପାଇଁ ବାଧ୍ୟ କରିଥିଲେ। ବିପ୍ଳବୀ ମାନେ ସଫଳ ହୋଇଥିଲେ। ଏ ଦିଗରେ ବିପ୍ଳବୀ ମାନେ ସଫଳ ହୋଇଥିଲେ। ମାର୍ଚ୍ଚ ମାସ 15 ତାରିଖରେ ଜାର୍ ଦ୍ୱିତୀୟ ନିକୋଲାସ ରାଜଗାଦୀ ତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ଦୀର୍ଘ 300 ବର୍ଷର ଯୋଉ ରୋମାନବ ରାଜବଂଶର ରାଜତ୍ୱର ଅନ୍ତ ଘଟିଲା। ସେମାନେ ଯୋଉ ଶାସନ କରୁଥିଲେ ରୋମାନବ ବଂଶ, ସେମାନଙ୍କର ଅନ୍ତ ଘଟିଥିଲା। ଏହା ଥିଲା 1917 ମସିହାର ଫେବୃଆରୀ ବିପ୍ଳବ। ଦେଖ ଲେଖା ହେଇଛି ମାର୍ଚ୍ଚ ମାସ, କିନ୍ତୁ ବିପ୍ଳବର ନା ଫେବୃଆରୀ। ଦେଖ ପିଲାମାନେ, ରୁଷ କ୍ୟାଲେଣ୍ଡର ଅନୁଯାୟୀ ବର୍ତ୍ତମାନ ମାର୍ଚ୍ଚ ମାସଟା ସେତେବେଳେ ଫେବୃଆରୀ ମାସ ଥିଲା। ତୁମେ ଜାଣିଛ କି ତୁମ ବହିରେ ତୁମେ ମାନେ ଦେଖିବ, ସେ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 12 ତାରିଖଟି ଫେବୃଆରୀ 27 ତାରିଖ ଥିଲା। ତେଣୁ ଏହାକୁ ମଧ୍ୟ ଫେବୃଆରୀ ବିପ୍ଳବ କୁହାଯାଏ। ପରବର୍ତ୍ତୀ କ୍ୟାଲେଣ୍ଡରରେ ଉକ୍ତ ଦିବସଟି ମାର୍ଚ୍ଚ ମାସରେ ଅନ୍ତର୍ଭୁକ୍ତ ହେବାରୁ କେହି କେହି ଏହାକୁ ମାର୍ଚ୍ଚ ବିପ୍ଳବ ବୋଲି କହିଥାନ୍ତି। ମାନେ ବୁଝିପାରିଲ, ପୁରା କ୍ଲିୟର ହେଲା। ତାହେଲେ ସେତେବେଳେ ଫେବୃଆରୀ ମାସରେ ସେ ହେଇଥିଲା, କିନ୍ତୁ ବର୍ତ୍ତମାନ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ ମାସ। ବୁଝିପାରିଲ। ଏହାପରେ କାମଚଳା ସରକାର ପ୍ରସ୍ତୁତ ହୋଇଥିଲା। କାମଚଳା ସରକାର ବି ଠିକ ଭାବରେ ରୁଷ ଦେଶର ପରିସ୍ଥିତିକୁ କିଛି ମାତ୍ରାରେ ଶାସନ କରିପାରିଥିଲେ, କିନ୍ତୁ ସେଭଳି କିଛି ପଦକ୍ଷେପ ନେଇନଥିଲେ। ଯାହାଫଳରେ କାମଚଳା ସରକାର ପରେ କେରେନେସ୍କି ସରକାର ଆସିଥିଲେ। କେରେନେସ୍କି ଆସିଲା ଫଳରେ ସେ ଚାହୁଁଥିଲେ କିଛି ସମାଧାନ କରିବା ପାଇଁ, ଲୋକମାନଙ୍କୁ ଠିକ ଭାବରେ ଶାସନ କରିବା ପାଇଁ, କିନ୍ତୁ ସେ ବିଫଳ ହୋଇଥିଲେ। ଯାହାଫଳରେ ଦ୍ୱିତୀୟ ପର୍ଯ୍ୟାୟ ବିପ୍ଳବ, ଯାହାକି ଅକ୍ଟୋବର ବିପ୍ଳବ ପୁଣି ଆରମ୍ଭ ହୋଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ବିପ୍ଳବରେ ନେତୃତ୍ୱ ନେଉଥିଲେ ଲେନିନ୍। ସେ ବୋଲସେଭିକ ଦଳର ନେତା ହୋଇଥିବାରୁ ଏହାକୁ ବୋଲସେଭିକ ବିପ୍ଳବ ମଧ୍ୟ କୁହାଯାଏ। ଯାଉ 1917 ମସିହା ନଭେମ୍ବର 7 ତାରିଖରେ ବୋଲସେଭିକ ସ୍ୱେଚ୍ଛାସେବୀ ମାନେ ପେଟ୍ରାଗାର୍ଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ ଓ ଟେଲିଫୋନ କାର୍ଯ୍ୟାଳୟ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅକ୍ତିଆର କରିନେଇଥିଲେ। ବୁଝିପାରିଲ। ଯାହାଫଳରେ ସେତେବେଳେ ଯୋଉ କେରେନେସ୍କି ସରକାର, କାମଚଳା ସରକାର ଥିଲେ, ସେ ଛଦ୍ମବେଶରେ ଲୁଚି ଅଜଣା ସ୍ଥାନକୁ ପଳାଇ ଯାଇଥିଲେ। ଏହିପରି ଭାବରେ କେରେନେସ୍କି ସରକାରଙ୍କ ପତନ ମଧ୍ୟ ଘଟିଥିଲା। 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଏହାର ନେତା ଲେନିନ୍ ଘୋଷଣା କଲେ। ତାମାନେ ପିଲାମାନେ, ମୁଁ ଯେ ପ୍ରଥମରୁ କହିଥିଲି ରୁଷ ବିପ୍ଳବ ଦୁଇଟି ବିପ୍ଳବ, ଯୋଉଟା ଗୋଟେ ଫେବୃଆରୀ ବିପ୍ଳବ ହୋଇଥିଲା। ଜନସାଧାରଣ ମାନେ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଯୋଉ ଜାର୍ ଦ୍ୱିତୀୟ ନିକୋଲାସ ରାଜା ଥିଲେ ତାଙ୍କୁ ହଟେଇ ଦେଇଥିଲେ। ଏହା ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଲେନିନ୍ଙ୍କ ନେତୃତ୍ୱରେ କିଛି ବିକ୍ଷୋଭକାରୀ ବିପ୍ଳବ କରିଥିଲେ। ସେମାନେ ସେତେବେଳେ ଯୋଉ ଶାସନ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ହଟାଇବାରେ ସଫଳ ହୋଇଥିଲେ। ଏହି ବିପ୍ଳବ ଫଳରେ ରୁଷିଆରେ କିଛି ପରିବର୍ତ୍ତନ ହୋଇଥିଲା। ହଉ, ଯାଉ ପିଲାମାନେ, ଏଠି ଗୋଟେ କଥା, ନଭେମ୍ବର 7 ହୋଇଥିଲା, କିନ୍ତୁ ଅକ୍ଟୋବର ବିପ୍ଳବ ଲେଖା ହେଇଛି।
देख ठीक से हीपरी कथा जो वर्तमान जोटा नवेम्बर सेतबेले रूस रे प्रचलित कैलेंडर अनुसार सेटा अक्टोबर मास थिला। तुमे बही को टिके देखिबो रूस विप्लव समय रे प्रचलित कैलेंडर रे नवेम्बर 7 तारिख अक्टोबर मासर 25 तारिख होइथारु याकू अक्टोबर विप्लव कहा जाय, किंतु कई कई याकू नवेम्बर विप्लव मध्य कहिथांते। बुझि पालो। या परे हमें पढिबा ताले वर्तमान शासन व्यवस्था को लेनिन आसिले। तुम माने मझे मझे शुणुव लेनिन को कथा जानिथिबो। जब या परे फलाफल कौन होइतला रूस देश रे फलाफल कौन हैला पढिबा। जाओ फलाफल रे हमें पढिबा चारोटी फलाफल घटितला रूस रे। जो रूस विप्लव परे कौन परिवर्तन होइतला ना चारोटी परिवर्तन। एक रे राजनीतिक परिवर्तन, दुई रे अर्थनैतिक क्षेत्र रे, सामाजिक परिवर्तन आ आंतर्जातिक क्षेत्र रे यार प्रभाव कौन रहितला। प्रथम रही राजनैतिक परिवर्तन। कौन होइतला राजनीतिक क्षेत्र रे ना जेहेतु बोल्शेविक दलर नेता माने बा लेनिन को नेतृत्व रे दल सफलता हासिल करथिला तन लेनिन यार मुख्य होइतिबे, से मध्य मुख्य होइतिले। शहर जिला स्तर रे सोवियत गठित होइतिला। रूसीय कम्युनिस्ट दल बोल्शेविक नाम रे नामित होइतिला। 1918 मसीहा संविधान रे रूसिया को रूसीय सोशलिस्ट फेडरेटिव सोवियत रिपब्लिक नाम रे नामित कराइतिला। किंतु 1924 मसीहा रे गृहीत संविधान अनुसार रूसिया नाम परिवर्तन करा जाय एहाकू यूनियन ऑफ सोवियत सोशलिस्ट रिपब्लिक्स कुआ गला। तेना ना सब परिवर्तन करा जायतिला। राजनीतिक क्षेत्र रे ई सब परिवर्तन होइतिला। अर्थनैतिक क्षेत्र रे कोन होइतिला ना अर्थनैतिक क्षेत्र रे समस्त घरोई शिल्प कारखाना तथा बैंक गुड़िकर जातीयकरण होइतिला। सेगुड़िक सरकारक नियंत्रण रे रहितिला। जमीदार मानक ठारू जमीर सत्व काढ़ी निया जाइतिला। जमीर जातीयकरण करा जाइतिला। जातीयकरण करा जाई सेगुड़िक ठीक भाव में बंटन करा जाइतिला। एपरि भाव में अर्थनैतिक क्षेत्र रे सुधार आसितिला। सामाजिक परिवर्तन कौन होइतिला? सामाजिक क्षेत्र रे शिक्षार व्यापक प्रसार करा जाइतिला। पुरातन पाठ्यक्रम शिक्षादान पद्धति को बदलाई दिया जाइतिला। साम्यवाद व समाजवाद संबंध रे अधिक शिक्षा दिया जाइतिला। बुझी पारलो पिला माने। तेणु एई सब परिवर्तन होइतिबारु एई विप्लव विशेष भाव में गुरुत्वपूर्ण। तेणु समस्ते रूस विप्लव को महान विप्लव बोली कहंती। तेणु यह 1917 मसीह घटी एवं शेष पॉइंट जोटा कि फलाफल 4 नंबर पॉइंट कौन थिला ना आंतर्जातिक क्षेत्र रे प्रभाव। एई शेष पॉइंट रे आंतर्जातिक क्षेत्र रे कौन प्रभाव रहितला ना जर्मनी सहित जो युद्ध होइतला ता सहित गुटे चुक्ति करा गला। से चुक्ति 1918 मसीहा मार्च मास 3 तारिख रे होइतला, जार नाम रहितला ब्रेस्ट लिटोव्स्क संधि। एही चुक्ति स्वाक्षर हेबा फल रे रूसिया को खनिज संपद भरा अर्धनियुक्त वर्ग माइल अंचल और प्राय 65 नियुक्त अधिवासी हराइबा को पड़ितला। या थिला अंतर्जातिक क्षेत्र प्रभाव। तुम माने बही को टिके पढिबो ताने मोटामोटी भाव में रूस विप्लव कारण और फलाफल विषय जानिल। केमिति भाव में विप्लव आरंभ होला जानि पारलो। यार 12टी पॉइंट विषय जो कारण विषय जानिल। विप्लव रो 2टी पर्याय होला ता भी जानि पारलो एवं फलाफल मध्य जानि पारलो। धन्यवाद।